ମୁଁ ହରମୋହନ ନାୟକ, ଅଜୁ ବାହାଣା ନାୟକ ସାହିରୁ ଆସିଛି। ଏଠି ମୁଁ ବହୁତ ବର୍ଷ ହେଲା ପାଣି ଉଠେଇଲିଣି, 5-7 ବର୍ଷ ହେଲାଣି। ଏଠି ବହୁତ ଲୋକ ଆସନ୍ତି, ବହୁତ ଲୋକଙ୍କର ସମାବେଶ ହୁଏ ଆଉ ଏଠି ପାଣି ଯାଏ। ଏ ତ କଣ କହିବୁ ମହାତ୍ମା ବିଷୟରେ, ସେ ତ ଗୋଟେ ମନର ଭାବନା ଥିବା ଦରକାର। ସେଥିପାଇଁ ଯିଏ ଯାହାର ମାନସିକ ନେଇକିରି ଆସନ୍ତି ଠାକୁରଙ୍କ ପାଇଁ, ଏଠୁ ପାଣି ନେଇକିରି ଅମରେଶ୍ୱର ପୀଠରୁ ଯାଆନ୍ତି ଆଉ ବାଲିକପିଳେଶ୍ୱର, କିଏ ଯାହାର ଯୋଉଠି ମାନସିକ ସେଠି ନେଇକି ପାଣି ଢାଳନ୍ତି। ଶ୍ରାବଣ ମାସରେ ବା ଏଇ ଯୋଉ ହରିଶୟନ ଏକାଦଶୀ ଠାରୁ ମହାଦେବଙ୍କ ସେ ଦାୟିତ୍ୱ ନିଅନ୍ତି। ସେଇ ସକାଶେ ଗୋତିତ ଯୋଉଠି ଯେମିତି ନେଇ ପାଣି ଢାଳି ମହାଦେବ ଗୋଟେ ଅଭିଷେକ କରନ୍ତି। ଆଉ ହଁ, ଟିକେ ଆସନ୍ତି ପ୍ରାୟ 500-700 ଏମିତି ଆସନ୍ତି। ଗୋତୀର୍ଥ ତ ଆମର ମାନେ ସତ୍ୟଯୁଗର, ପ୍ରାଚୀ ସତ୍ୟଯୁଗର କଥା। ଏଠି ମାତଙ୍ଗ ଋଷି ତପସ୍ୟା କରୁଥିଲେ, ତପସ୍ୟା କରି ସମାଧିସ୍ଥ ହେଇଯାଇଛନ୍ତି। ଯାହାର ମନସ୍କାମନା, ଯାହା ପିଲାପିଲି ନହେଲେ, ହଁ ଆଚ୍ଛା, ସେମାନେ ଏଇଠି ଗୁଆ ନଡ଼ିଆ ବସେଇଲେ ତାଙ୍କର ସନ୍ତାନ ପ୍ରାପ୍ତି ହୁଅନ୍ତି। ମୁଁ ଆସିଛି ଆଜ୍ଞା ବାଲୁଙ୍କ ଗ୍ରାମ ଛଣଜଙ୍ଗ ପଞ୍ଚାୟତରୁ ଚୈତନ୍ୟ ବାରିକ। ଏଠି ମୁଁ ଆସିଲାଣି 15-16 ବର୍ଷ ହେଲାଣି ଠାକୁରଙ୍କ ପାଖକୁ ଆସିଛି। ଏଠି ଗୋଟତଟାର ମହିମା ବହୁତ ବିଖ୍ୟାତ। ଏଠି ବହୁ କାଳ କାଳରୁ ଏଠି ବହୁତ ବି ପୋଥି କହିବାକୁ ଗଲେ ଏଠି ଚଳିବ। ଠାକୁରଙ୍କର ବହୁତ ମହିମା ଅଛି ଆଉ ବହୁ ଆଡ଼ୁ ବହୁ ଭକ୍ତ ଆସି ଏଠି ବି ଜଳ ଠାକୁରଙ୍କ ପାଇଁ ନେଇକିରି ଅଭିଷେକ ମାନସିକ ନେଇକିରି ସେମାନଙ୍କ ମାନସିକ ପୂରଣ କରୁଛନ୍ତି। ଆଉ ଏଠୁ ଆମେ କପିଳେଶ୍ୱର, ବାଲି କପିଳେଶ୍ୱର ଯାଉଛୁ। ଗଲା ଭିତରେ କପିଳେଶ୍ୱର ସେଠି ମଧ୍ୟ ହାଡ଼ ଭଙ୍ଗା ପାଇଁ ବିଖ୍ୟାତ ଆଉ ଠାକୁର, ଆଉ ଡାକ ଶୁଣିଲେ ସେମାନେ ଶୁଣନ୍ତି। ଆଉ ତାଙ୍କ ମହିମା ଆଉ କ'ଣ କହିବି, କହିଲେ ବି ମୋତେ ବହୁତ ଇଏ ନିଜକୁ ଗୋଟେ ମନକୁ ଗର୍ବ ଇଏ କରିଯାଉଛି ଯେ ମୁଁ ଠାକୁରଙ୍କ ପ୍ରତି ଏତେ କହିବାଟା ମୁଁ ପାଖରେ କହି ବି ପାରୁନି, ଭାଷା ନାହିଁ ଠାକୁରଙ୍କ ପାଇଁ। ଆଉ ଜୟ ଜଗନ୍ନାଥ। ଏ ହେଉଛି ଗୋତୀର୍ଥ, ଇଏ ହେଲା ମାତଙ୍ଗ ଋଷିଙ୍କର ଆଶ୍ରମ। ଏ ଜାଗାଟି ବହୁତ ପୂର୍ବତନ ପୁରୁଣା ତୀର୍ଥ। ଏଠି ଯେଉଁମାନଙ୍କର ପାଣି ନିଅନ୍ତି ସେମାନଙ୍କର କାର୍ଯ୍ୟ ପୂର୍ଣ୍ଣ ହୁଏ। ଯେଉଁମାନଙ୍କର ପିଲାପିଲି ନ ହୁଏ, ଏମାନେ ଏଠି ଗୁଆ ନଡ଼ିଆ ବସିଲେ ତାଙ୍କର ସବୁ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।